Hello friends, welcome to my channel Latika Fashion। ଆଜି ମୁଁ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ ବନେଇବି। ସେଥିପାଇଁ ମୁଁ ଏଠି ଲେନ୍ଥ, ସୋଲଡର, ଚେଷ୍ଟ ଆଉ ୱେଷ୍ଟର ମାପ ନେଇଛି। ଚାଲନ୍ତୁ କଟିଂ କରିବା। ଦେଖନ୍ତୁ, ଏଠି ଆମର ଲେନ୍ଥ 13 ଇଞ୍ଚେସ୍ ଅଛି, ତ ମୁଁ 1 ଇଞ୍ଚ ପ୍ଲସ୍ କରିବି, 14 ଇଞ୍ଚେସ୍ ନେବି। ଦେଖନ୍ତୁ, ମୁଁ ଏଠି 14 ଇଞ୍ଚେସ୍ର ଗୋଟେ ଦାଗ ଦେଉଛି। ଏବେ ମୁଁ ଏଠି ସୋଲଡରର ମାପ ନେବି। ତ ଆମର ସୋଲଡର ଅଛି 11 ଇଞ୍ଚେସ୍, ତ ମୁଁ ତା'ର ହାଫ୍ ନେଉଛି, 5.5 ଇଞ୍ଚେସ୍ର ଗୋଟେ ଦାଗ ଦେବି। ନେକ୍ ୱିଡ୍ଥ ଅଛି, 2.5 ଇଞ୍ଚେସ୍ର ଗୋଟେ ଦାଗ ଦେବି। ତାପରେ ଦେଖନ୍ତୁ, ମୁଁ ଏଠି ସୋଲଡରରୁ ଆର୍ମ ହୋଲ୍କୁ 6 ଇଞ୍ଚେସ୍ର ଗୋଟେ ଦାଗ ଦେବି। ତାପରେ ଦେଲା ପରେ ଗୋଟେ ସିଧା ଲାଇନ୍ ଡ୍ର କରିଦେବି। ଦେଖନ୍ତୁ, ମୁଁ ଏଠି ସିଧା ଲାଇନ୍ ଡ୍ର କରିଦେଇଛି। ତାପରେ ଆମର ଆର୍ମ ହୋଲ୍ର ଗୋଲାଇ ମୁଁ 1.5 ଇଞ୍ଚରେ ଦେବି, 1.5 ଇଞ୍ଚେସ୍ରେ। ତାପରେ ଗୋଟେ ସେପ୍ ଡ୍ର କରିବି, ଯେଉଁଟାକି ଆମର ଆର୍ମ ହୋଲ୍ ସେପ୍ ରହିବ। ତାପରେ ଏଠି ମୁଁ ଚେଷ୍ଟର ମାପ ନେବି। ଆମର ଚେଷ୍ଟର ମାପ ରହିଛି, ମୁଁ ଚେଷ୍ଟ 9 ଇଞ୍ଚେସ୍ର ଗୋଟେ ଦାଗ ଦେଉଛି, 2 ଇଞ୍ଚ ଏକ୍ସଟ୍ରା ନେଉଛି, କାରଣ ଆମର ଚାରି ଭାଗରୁ ଗୋଟେ ଭାଗ ନେଇଛି ମୁଁ। ତାପରେ ଏଠି ମୁଁ 7.5 ଇଞ୍ଚେସ୍ର ଗୋଟେ ଦାଗ ଦେଇଛି, 2 ଇଞ୍ଚେସ୍ ଏକ୍ସଟ୍ରା ନେଇଛି, ଚାରି ଭାଗରୁ ଗୋଟେ ଭାଗ। ବ୍ୟାକ୍ ସାଇଡ଼୍ରେ ଗୋଟେ ଟକ୍ସ ଦେବା, ଯେଉଁଟାକି 4 ଇଞ୍ଚେସ୍ରେ ରହିବ। ତାପରେ ଉପରୁ ମଧ୍ୟ ସେଇଭଳି 4 ଇଞ୍ଚେସ୍ରେ ଗୋଟେ ଦାଗ ଦେବା। ତାପରେ ତଳୁ ଆମେ ହାଫ୍ ହାଫ୍ ଇଞ୍ଚେସ୍ରେ ଗୋଟେ ଗୋଟେ ଦାଗ ଦେବା। ଏଇଟା ଆମର ଟକ୍ସ ଲାଇନ୍ ରହିବ, ଯେଉଁଟାକି ଆମର ପଛପଟରେ ଯେଉଁ ଦୁଇଟି ଟକ୍ସ ପକାଇବା। ଦେଖନ୍ତୁ, ନେକ୍ର ଡିପ୍ଥ ମୁଁ 10 ଇଞ୍ଚେସ୍ ରଖିଛି, ଆପଣ ଚାହିଁଲେ ଯେତେ ନେଇପାରିବେ। ତ ଏହାର ଭିଡ଼ିଓ ମୁଁ ଅଲଗା ବନେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଏ ଭିଡ଼ିଓ, ପୂର୍ବ ଭିଡ଼ିଓରେ ମୁଁ ଏହାର ଡିଜାଇନ୍ ମଧ୍ୟ ବନେଇ, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୋର ବ୍ୟାକ୍ ସାଇଡ଼୍ କଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ କଟିଂ କରିବା। ସେଥିପାଇଁ ମୁଁ 15 ଇଞ୍ଚେସ୍ର ଗୋଟେ ଦାଗ ଦେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ସୋଲଡର 5.5 ଇଞ୍ଚେସ୍ ନେଇଛି। ସେଠି ଗୋଟେ ଦାଗ ଦେଇକି ସିଧା ଗୋଟେ ଲାଇନ୍ ଡ୍ର କରିନେବା। ତାପରେ ଦେଖନ୍ତୁ, ସୋଲଡରରୁ ଆର୍ମ ହୋଲ୍ ଆମେ 6.5 ଇଞ୍ଚେସ୍ ନେବା। ବ୍ୟାକ୍ ସାଇଡ଼୍ରେ ଆମେ 6 ଇଞ୍ଚେସ୍ ନେଇଥିଲେ, ତ ଫ୍ରଣ୍ଟ ସାଇଡ଼୍ରେ ଆମେ 6.5 ଇଞ୍ଚେସ୍ ନେବା। ତ 6.5 ଇଞ୍ଚେସ୍ର ଗୋଟେ ଦାଗ ଦେବା, ତ ତାପରେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ଏଠି ମୁଁ ଆର୍ମ ହୋଲ୍ରୁ ଗୋଲେଇ 1 ଇଞ୍ଚେସ୍ ନେଉଛି। ତ ବ୍ୟାକ୍ରେ ଆମେ 1.5 ଇଞ୍ଚେସ୍ ନେଇଥିଲେ, ଫ୍ରଣ୍ଟରେ 1 ଇଞ୍ଚେସ୍ରେ ଗୋଟେ ଦାଗ ଦେଇକି ଗୋଟେ ସେପ୍ କରିନେବା। ଏଇ ଟାଇପ୍ର ସେପ୍ କରିଦେବେ। ଦେଖନ୍ତୁ, ଏଠି ଫ୍ରଣ୍ଟ ନେକ୍ ମୁଁ 5.5 ଇଞ୍ଚେସ୍ରେ ଗୋଟେ ଦାଗ ଦେବି, ଯେଉଁଟାକି ଆମର ଫ୍ରଣ୍ଟ ନେକ୍ର ଲେନ୍ଥ ରହିବ। ଆପଣ ଚାହିଁଲେ 6 ଇଞ୍ଚ ନେଇପାରିବେ, କିନ୍ତୁ ମୁଁ ଏଠି 5.5 ଇଞ୍ଚେସ୍ ଦେଉଛି। ତାପରେ 2.5 ଇଞ୍ଚେସ୍ରେ ମୁଁ ଏଠି ଗୋଟେ ଦାଗ ଦେଉଛି। ତଳ ପଟରେ ଗୋଟେ ଦାଗ ଆଉ ଉପର ଲମ୍ବରେ ଗୋଟେ ଦାଗ ଦେବେ, ଯାଇକି 2.5 ଇଞ୍ଚେସ୍ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବେ। ସିଧା ଲାଇନ୍ଟେ ଟାଣି ସାରିଲା ପରେ ତାପରେ ଦେଖନ୍ତୁ, ଫ୍ରଣ୍ଟ ଗୋଲାଇ ଦେବେ ଆପଣ। ଆପଣ ଯେମିତି ଆଗ ପଟ ନେକ୍ ଯେମିତି ବନେଇବାକୁ ଚାହିଁବେ। ଏଠି ମୁଁ ଗୋଲେଇ ବନେଇବି, ତ ଏଠି ମୁଁ ଗୋଲେଇ ଦେଉଛି। ଦେଖନ୍ତୁ, ଏମିତି ଗୋଟେ ସେପ୍ କରିସାରିଲା ପରେ ତାପରେ ଆମେ ଏଠି ଚେଷ୍ଟର ମାପ ନେବା। ଯେଉଁ ଆମର ଚେଷ୍ଟ ଥିଲା 36 ଇଞ୍ଚେସ୍, ତାର ଚାରି ଭାଗରୁ ଗୋଟେ ଭାଗ, ତ 9 ଇଞ୍ଚେସ୍ର ଗୋଟେ ଦାଗ ଦେଉଛି। ତାପରେ ମୁଁ 2.5 ଇଞ୍ଚେସ୍ କିମ୍ବା 2 ଇଞ୍ଚେସ୍ର ଗୋଟେ ଦାଗ ଦେବି, ଯେଉଁଟା ଆମର ମାର୍ଜିନ୍ ରହିବ। ତାପରେ ଦେଖନ୍ତୁ, ମୁଁ ଏଠୁ 10 ଇଞ୍ଚେସ୍ରେ ଏବେ ଗୋଟେ ଦାଗ ଦେବି। ଦେଖନ୍ତୁ, ମୁଁ ଏଠି 10 ଇଞ୍ଚେସ୍ର ଗୋଟେ ମାର୍କ କରିଛି। ମଝିରୁ ମାପ ଫିତାକୁ ରଖିକି 10 ଇଞ୍ଚେସ୍ରେ ଏମିତି ଗୋଟେ ଦାଗ ଦେବେ। ଆଉ ମୁଁ ମୋ ବ୍ଲାଉଜ୍ ହିସାବରେ ଦାଗ ଦେଇଛି, ଆପଣ ଚାହିଁଲେ ନିଜ ବ୍ଲାଉଜ୍ ହିସାବରେ ଦେଇପାରିବେ। ତାପରେ ଦେଖନ୍ତୁ, 3 ଇଞ୍ଚେସ୍ରେ ଗୋଟେ ଦାଗ ଦେବେ। 3 ଇଞ୍ଚେସ୍ରେ ଦେଇସାରିଲା ପରେ ତାର ତଳକୁ 4.5 ଇଞ୍ଚେସ୍ କିମ୍ବା 4 ଇଞ୍ଚେସ୍ରେ ଗୋଟେ ଦାଗ ଦେବେ। ଦେଇସାରିଲା ପରେ ଗୋଟେ ସାଇଡ଼୍ରୁ 1 ଇଞ୍ଚେସ୍ ଆଉ ଗୋଟେ ସାଇଡ଼୍ରୁ ମଧ୍ୟ 1 ଇଞ୍ଚେସ୍ ଦେବେ। ଦେଇସାରିଲା ପରେ ତାପରେ ଦୁଇଟାଙ୍କ ପଏଣ୍ଟକୁ ଜଏନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଜଏନ୍ କରୁଛି। ଏଇଠି ଦେଖନ୍ତୁ, ଗୋଟେ ସିଧା ଗାର ଦେବା। ସିଧା ଗାର ଦେଇସାରିଲା ପରେ ତ ଏଠି ଟିକେ କ'ଣ କରିବା ନା କର୍ଭ ସେପ୍ ଦେବା। କର୍ଭ ସେପ୍ ଦେବା, ଯେଉଁଟାକି ଆମର ଟିକେ ଜଷ୍ଟ ହାଲକା ଗୋଲାଇ ରହିବ, ଆଉ ଯେଉଁଟାକି ଆମର ପ୍ରିନ୍ସେସ୍ କଟିଂର ପପ୍ ବାହାରିବ ସେଇଠି, ଯେଉଁ ପୁରା ଗୋଲେଇ ଟାଇପ୍ର ଟିକେ ଆସିବ, ଜଷ୍ଟ ଟିକେ, ଯେଉଁଟାକି ଆମର ପ୍ରିନ୍ସେସ୍ କଟିଂର ଗୋଲେଇ ରହିବ। ଦେଖନ୍ତୁ, ଏଠି ୱେଷ୍ଟ ଆମର 30 ଇଞ୍ଚେସ୍ ଥିଲା, ତ ତା'ର ଚାରି ଭାଗରୁ ଗୋଟେ ଭାଗ 7.5 ଇଞ୍ଚେସ୍। ଏଇଠି ଗୋଟେ ଦାଗ ଦେବା, 7.5 ଇଞ୍ଚେସ୍ର ଗୋଟେ ଦାଗ ଦେବା। ତ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା, ଯେଉଁଟାକି ଆମର ମାର୍ଜିନ୍ ରହିବ। ତାପରେ ଆମେ କ'ଣ କରିବା ନା 1 ଇଞ୍ଚ କିମ୍ବା 1.5 ଇଞ୍ଚେସ୍ରେ ଗୋଟେ ଦେବା ଦାଗ, ଯେଉଁଟାକି ମୁଁ 1 ଇଞ୍ଚେସ୍ରେ ଦେଇଛି। ତ ଉପରୁ ହାଫ୍ ଇଞ୍ଚେସ୍ ଅଧିକ ବଢ଼େଇକି ଆମେ ତାକୁ ଜଏନ୍ କରିଦେବା। ମୁଁ 1 ଇଞ୍ଚେସ୍ କିମ୍ବା 1.5 ଇଞ୍ଚେସ୍ ଏକ୍ସଟ୍ରା କାହିଁକି ନେଇଛି, ୟା ପରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆପଣ ବୁଝିପାରିବେ ଯେ କାହିଁକି ମୁଁ ଅଧିକ ନେଇଛି। ଯେ ତଳେ ଯେଉଁ ଆମେ 1 ଇଞ୍ଚେସ୍ ଏକ୍ସଟ୍ରା ନେଇଛନ୍ତି, ତ ତାକୁ ଫିଲ୍ଅପ୍ କରିବା ପାଇଁ ଏଠି ମୁଁ 1.5 ଇଞ୍ଚେସ୍ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ଏଇଟା ଆମର ଏକ୍ସଟ୍ରା ପଏଣ୍ଟ, ଏଇଟା ଆମର ମାର୍ଜିନ୍ ପଏଣ୍ଟ, ଏଇଟା ଆମର ଫିଟିଂ ପଏଣ୍ଟ। ଦେଖନ୍ତୁ, ମୁଁ ଏଠି ଗାର ଦେଇଦେଇଛି, ଆପଣଙ୍କୁ ଜାଣିବା ପାଇଁ ସହଜ ହେବ। ଦେଖନ୍ତୁ, ଏଇଠି ଯେଉଁ ଆମେ 1 1 ଇଞ୍ଚେସ୍ ଏକ୍ସଟ୍ରା ନେଇଥିଲେ, ତାକୁ ଏଇଠି ଯେଉଁ 1.5 ଇଞ୍ଚେସ୍ ନେଇଥିଲେ, ଏଇଟା ତାକୁ ଫିଲ୍ଅପ୍ କରିବ। ତ ସିଲେଇରେ ଇଏ ଆମର ଫିଲ୍ଅପ୍ ହୋଇଯିବ, ତ ଏବେ ଆମର କୌଣସି ଅସୁବିଧା ହେବନି। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍, ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ଦୁଇଟାଙ୍କ ସାଇଡ଼୍ରେ ଦେଖନ୍ତୁ, ଆର୍ମ ହୋଲ୍ ଏଠି ମୁଁ 6 ଇଞ୍ଚେସ୍ ନେଇଛି, ଏଠି ମୁଁ 6.5 ଇଞ୍ଚେସ୍ ନେଇଛି। ଏଇଥିପାଇଁ ଏକ୍ସଟ୍ରା ହାଫ୍ ଇଞ୍ଚେସ୍ ନେଇଛି ନା, ଏଇଠି ଯେଉଁ ଆମର କଟିଂ ହେବ, ପ୍ରିନ୍ସେସ୍ କଟିଂ, ୟାକୁ ଆମର ଫିଲ୍ଅପ୍ କରିବା ପାଇଁ ଏଇଠି ମୁଁ ହାଫ୍ ଇଞ୍ଚେସ୍ ଅଧିକ ନେଇଛି। ଦେଖନ୍ତୁ, ଏଠି ଯେଉଁ ମୁଁ ଅଧିକ କପଡ଼ା ନେଇଥିଲି, ଏଠି ଆମର 1 1 ଇଞ୍ଚେସ୍ ପଳେଇଲା ପରେ ତ ଏଇ କପଡ଼ାଟା ଆମର ଏଇଠି ଆଡ଼ଜଷ୍ଟମେଣ୍ଟ ହେଇଯିବ, ଯେଉଁଥିରେ କି କିଛି ଅସୁବିଧା ହେବନି। ଚାଲନ୍ତୁ, ମୁଁ କଟିଂ କରିକି ବତେଇ ଦେଉଛି। ଦେଖନ୍ତୁ, ଏଠି ମୁଁ କାଟି ଦେଉଛି, ଯେଉଁଥିରେ କି ଆପଣ ଇଜିଲି ଭଲ ଭାବରେ ବୁଝିପାରିବେ ଯେ ଏଇଟା ପ୍ରିନ୍ସେସ୍ କଟିଂଟା କେମିତି ହେଲା। ବହୁତ ଇଜିଲି ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ ସିଲେଇ କରିପାରିବେ। ଦେଖନ୍ତୁ, କେତେ ସହଜ ଏବଂ ସରଳ ଉପାୟରେ ମୁଁ କାଟୁଛି, ଯେଉଁଥିରେ କି ଆପଣ ବହୁତ ଶୀଘ୍ର ଶିଖିପାରିବେ। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଏବେ କାଟି ଦେଇଛି ଆକୁ। ଦେଖନ୍ତୁ, ଆମେ ଉପରୁ ଯେଉଁ ହାଫ୍ ଇଞ୍ଚେସ୍ ଏକ୍ସଟ୍ରା ନେଇଥିଲେ, ତ ଏଠି ଆମର ସିଲେଇରେ ପଳେଇବ। ତଳୁ ମଧ୍ୟ ଯେଉଁ 1.5 ଇଞ୍ଚେସ୍ ଆମେ ଏକ୍ସଟ୍ରା ନେଇଥିଲେ, ଏଠି ଆମର ସିଲେଇରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଷ୍ଟିଚିଂ କରିବା। ଚାଲନ୍ତୁ, ମୁଁ ଷ୍ଟିଚିଂ କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଅସ୍ତ୍ର ସହିତ କପଡ଼ାକୁ ଆଟାଚ୍ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ରେ ସିଲେଇ କରିକି ତଳକୁ ଆଣିବେ। ଦେଖନ୍ତୁ, ଉପରର ଆର୍ମ ହୋଲ୍ଠୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ଆମେ ସିଲେଇ କରିବା। ଚାଲନ୍ତୁ, ଦେଖନ୍ତୁ, ଏଇ ଟାଇପ୍ରେ ଆପଣ କପଡ଼ାକୁ ଉଠେଇବେ ଏବଂ କପଡ଼ା ଉପରେ ରଖିବେ, ରଖିକି ଏଇ ଟାଇପ୍ର ଆପଣ ଘୁରେଇ ଘୁରେଇ ସିଲେଇ କରିବେ। ଆପଣ ଏଇ ଟାଇପ୍ର ସିଲେଇ କରିବେ, କିନ୍ତୁ ମୁଁ ଏଇଠି ପାଇପିନ୍ ଲଗେଇବି, ତ ସେଥିପାଇଁ ମୁଁ ପ୍ରଥମେ କପଡ଼ା ସହିତ ପାଇପିନ୍କୁ ଆଟାଚ୍ କରିବି, ତାପରେ ୟା ଉପରେ ଲଗେଇବି। ଦେଖନ୍ତୁ, ମୁଁ ଏଇଠି ପାଇପିନ୍ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ କପଡ଼ା ସହିତ ପାଇପିନ୍କି ଆଟାଚ୍ କରିବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସିଲେଇ କରିବି। ଦେଖନ୍ତୁ, ବୁଲେଇ ବୁଲେଇ ଏଇ ଟାଇପ୍ର ସିଲେଇ କରିବି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଇଠି କରିଦେଇଛି ସିଲେଇ। ତାପରେ ଆମେ କପଡ଼ା ଉପରେ ପାଇପିନ୍ ଆଉ କପଡ଼ାକୁ ରଖିବା, ରଖିକି ଏଇ ଟାଇପ୍ର ସିଲେଇ କରିବେ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇ ସିଲେଇ କରିବେ। ଚାଲନ୍ତୁ, ଏବେ ମୁଁ ସିଲେଇ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସିଲେଇ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଲେଇ ହେଇଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେଇଭଳି ଭାବରେ ଅନ୍ୟ ପାଟକୁ ଆମେ ମଧ୍ୟ ଜଏଣ୍ଟ କରିବା। ସେଇଭଳି କପଡ଼ା ଉପରେ ପାଇପିନ୍କି ରଖିକି ଆଟାଚ୍ କରିନେବା। ଚାଲନ୍ତୁ, ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟାଙ୍କ ପାର୍ଟକୁ ଜଏଣ୍ଟ କରିନେଇଛି। ଏଇ ଟାଇପ୍ର ଦେଖନ୍ତୁ, ଆମର ପପ୍ ବାହାରୁଛି। ଦେଖନ୍ତୁ, ତଳେ ଆମର ବଳକା କପଡ଼ା ଯେତିକି ରହିଥିବ, ତ ଆମେ ତାକୁ ସାଇଜ୍ କରିକି କାଟିଦେବା। ତାପରେ ଦେଖନ୍ତୁ, ଏଠି ଆମେ ନେକ୍ ବନେଇବା। ଦେଖନ୍ତୁ, ମୁଁ ଏବେ ଫ୍ରଣ୍ଟ ନେକ୍ ଗୋଲାଇ ଦେବି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଗୋଲେଇ ଦେଇଦେବେ। ଆପଣ ଯେଉଁ ଟାଇପ୍ର ନେକ୍ ବନେଇବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ବନେଇବେ। ଏଠି ରାଉଣ୍ଡ ନେକ୍ ବନେଇଛି, ସେଥିପାଇଁ ମୁଁ ରାଉଣ୍ଡ ସେପ୍ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ନିଜ ମନପସନ୍ଦର ବେକ ତିଆରି କରିପାରିବେ। ତ ମୁଁ ଏଇଠି ୟା ସହିତ ମୁଁ ପାଇପିନ୍ ଜଏଣ୍ଟ କରିବି, ତ ୟା ପରେ ମୁଁ ପାଇପିନ୍ ଜଏଣ୍ଟ କରିକି ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ପାଇପିନ୍ ଜଏଣ୍ଟ କରିବେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଜଏଣ୍ଟ କରିକି ଦେଖାଉଛି। ପାଇପିନ୍ ଜଏଣ୍ଟ ହେଇସାରିଲା ପରେ ଦେଖନ୍ତୁ, ଏଠି ଆମେ ଅଣ୍ଟାପଟି ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ମୁଁ 2 ଇଞ୍ଚେସ୍ର ଗୋଟେ ସିଧା କପଡ଼ା କାଟିଛି। ଦେଖନ୍ତୁ, ଏମିତି ସିଧା କପଡ଼ା ଉପରେ କପଡ଼ାକୁ ରଖିକି ଗୋଟେ ସିଲେଇ ପକାଇବେ, ତାପରେ ଗୋଟେ ସିଲେଇ ପକାଇବେ। ପକାଇ ସାରିଲା ପରେ ତାକୁ ଭିତରକୁ ମୋଡ଼ି ଦେବେ। ଦେଖନ୍ତୁ, ମୁଁ ଏଇଠି ଅଣ୍ଟା ତିଆରି କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଅଣ୍ଟା ପଟି ତିଆରି କରିବେ। ଏବେ ମୁଁ ଏଇଠି କାନ୍ଧକୁ ଜଏଣ୍ଟ କରିବି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ କାନ୍ଧ, ବ୍ୟାକ୍ ସାଇଡ଼୍ କାନ୍ଧ ଏମିତି ଉପରେ ରଖିକି ସିଧା ପଟ ସହିତ ସିଧା ପଟ ମିଶାଇକି ରଖିକି ଏଠି ଜଏଣ୍ଟ କରିନେବେ। କିନ୍ତୁ ମୁଁ ଏଇଠି ପଛପଟେ ଡିଜାଇନ୍ ବନେଇଛି, ତ ଯଦି ଆପଣ ଏଇ ଟାଇପ୍ର ଡିଜାଇନ୍ କରିବାକୁ ଚାହାନ୍ତି, ତ ମୋ ଭିଡ଼ିଓକୁ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କାନ୍ଧ ଜଏଣ୍ଟ କରିଦେଇଛି। ତ ତାପରେ ଏଠି ହାତ ଜଏଣ୍ଟ କରିପାରିବେ, କରିକି ତାପରେ ଫିଟିଂ କରିବେ। ବଟ୍ ମୁଁ ହାତ ପରେ ଜଏଣ୍ଟ କରିବି, ସେଥିପାଇଁ ମୁଁ ଆଗେ ଫିଟିଂ କରିଦେବି। ଦେଖନ୍ତୁ, ମୁଁ ଏଠି ଫିଟିଂ କରିଦେବି। ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ ବନିକି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ subscribe my channel. Thank you for watching.